ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ସଣ୍ଡେ ଅଛି। ଆଜି ମୁଁ ସେଥିପାଇଁ ଟିକେ ଲେଟ୍ରେ ଉଠିକି ମୋ ଖଣ୍ଡିଆ ବେଣୀକୁ ହଲେଇ ଦେଇକି ତାପରେ ମୁଁ ବିଛଣା ସଜାଡ଼ି କଲି, କାରଣ ବହୁତ ଦିନ ହେଲା ବେଡ଼ସିଟ୍ ଚେଞ୍ଜ କରିନଥିଲି। ତ ସବୁଗୁଡ଼ା ବେଡ଼ସିଟ୍ ଚେଞ୍ଜ କରିକି ତକିଆ ଖୋଳ ଚେଞ୍ଜ କରିକି ଘର ସଜାଡ଼ି ଦେଲା ପରେ ଏବେ ଝାଡ଼ୁ ଦେବି। ଅନ୍ଦି କନ୍ଦି ସନ୍ଦି ଝାଡ଼ୁ ଦେଇକି ଭଲସେ କାରଣ ଭଲସେ ଝାଡ଼ୁ ଦେବା ନିହାତି ଦରକାର ନା। ମୁଁ କିଛି କିଛି କାମ ଭଲସେ କରେ, ଯେଉଁଟାକି କେହି କରିପାରନ୍ତିନି। ତାପରେ ଗାଧୁଆ ଟାଇମ୍ ଏବେ ସବୁ ଲୁଗାପଟା ସଜାଡ଼ି ଦେଲା ପରେ ଏବେ ଗାଧୋଇବା ପାଇଁ ଚାଲିଲି, କାରଣ ଗାଧୁଆ ବହୁତ କଷ୍ଟ ଲାଗେ ମୋତେ। ଛାତ ଉପରକୁ ଆସିଲା ବେଳକୁ ମେଘ ମାନେ ବହୁତ ଜୋର ଉଠେଇଛି। ତ କ'ଣ କରିବା, ଲୁଗାପଟା ବି ବତୁରେଇ ଦେଇଥିଲି ସଫା କରିବା ପାଇଁ। ତାପରେ ଏଠି ଠାକୁରଙ୍କ ପୂଜା କରିବା ପାଇଁକି ଫୁଲ ଗୁଡ଼େ ଛିଡ଼େଇ ଦେଉଛି, ତୋଳି ଦେଉଛି, ଛିଡ଼େଇ ଦେଉଛି, ତୋଳି ଦେଉଛି, ଏକା କଥା ସାଙ୍ଗକୁ ଟିକେ ମ୍ୟାନେଜ୍ କରିଦେବେ ଆପଣମାନେ। ମୋ କଥାବାର୍ତ୍ତା ଟିକେ ଠିକ୍ ରହୁନି। ତାପରେ ଏଠି ସବୁଗୁଡ଼େ ଫୁଲ ତୋଳି ସାରିଲା ପରେ ବାବାଙ୍କ ପୂଜା କରିବା ପାଇଁ ମୁଁ ଚାଲିଲି। ଆଉ ବାବାଙ୍କୁ